ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଖରା ତ ବହୁତ ଜୋର ହେଉଛି। ବାତ୍ୟା ମୋକା ତ ପଳେଇଲା ମିଆଁମାର ଆଡ଼କୁ, କିନ୍ତୁ ସେଠି ବି ଭୀଷଣ ରୂପରେ ଡେଷ୍ଟ୍ରୟିଂ କରିବ, କାହିଁକିନା ଏ ବାତ୍ୟାଟା ବହୁତ ସିଭିଅର୍ ବାତ୍ୟା ଅଛି। ଏନିୱେ, ତ ଏ ଦେଖିଦିଅ ଗୋଟେ ବ୍ରହ୍ମପୁର ସହରଟା ପୁରା। ଦେଖୁଛ ତ ଛାତ ଉପରୁ କେମିତି ଦେଖାହେଉଛି? ଏପଟେ ଲଜ୍ ପଟେ ଗୋଟେ ପାହାଡ଼ ଅଛି, ପଛପଟେ ଦେଖିପାରୁଥିବ ସେ ଲଜ୍ଟା। ପାହାଡ଼ଟା ଦେଖାହବ କି ନାହିଁ? ଏଇ ଯେଉଁ ଦେଖ, ବ୍ଲୁ କଲର୍ ଗୋଟେ ବିଲ୍ଡିଂ ହାଇ ଗଛ ପାଖରେ, ସେଠି ଗୋଟେ ପାହାଡ଼ ଦେଖାହେଉଛି। ଦିନ ବେଳା ଟିକେ ଟିକେ ତ ଜଣା ପଡ଼ିବ, କିନ୍ତୁ ପୁରା ଯେତେବେଳେ ହବ ଦ୍ୱିପହର କି 5ଟା ବେଳେ, ଠିକ୍ସେ ଜଣା ପଡ଼ିବ। ତ ବ୍ରହ୍ମପୁରରେ କ'ଣ ଫ୍ରେଣ୍ଡସ୍, ଯେଉଁମାନେ କିଏ ବୁଲାବୁଲି ଯଦି କରିବା ପାଇଁ ଚାହୁଁଛ ଆଣ୍ଡ ଯେଉଁମାନେ ଯାଇଛନ୍ତି ଆଗରୁ ଆଣ୍ଡ ଅଳ୍ପ ଜାଗା ବୁଲିଛନ୍ତି, ତ ତାଙ୍କୁ ମୁଁ ଆଜି ଗୋଟେ କହିବି କି ବ୍ରହ୍ମପୁର ଆହୁରି କେମିତି ବଢ଼ିଆ ବଢ଼ିଆ ଜାଗା ଅଛି, ସେ ବିଷୟରେ ଗୋଟେ ଟିପ୍ସ ଦେବି ଭାବୁଥିଲି। ଆଉ ବ୍ରହ୍ମପୁରରେ ତ ସବୁଠୁ ଫେମସ୍ ହେଉଛି ତାରାତାରିଣୀ ମନ୍ଦିର, ଯେଉଁ ପୁରୁଷୋତ୍ତମପୁର ଆପଣ କହୁଛନ୍ତି, ପୁରୁଷୋତ୍ତମପୁର ହେବ। ଏଇଠୁ ବୋଧେ ହେବ I think 50 କି 60 କିଲୋମିଟର। ଆକ୍ଚୁଆଲି ବ୍ରହ୍ମପୁରରେ ଏମିତି ନୁହେଁ କି ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ବହୁତ ଦୂର। ଯେମିତି ଆପଣ ଆଉ କୁଆଡ଼େ ବୁଲିବାକୁ ଯିବେ, ସେଠି ଯେମିତି ବହୁତ ଦୂର ଦୂରରେ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ, ସେମିତି ଏଠି ନୁହେଁ। ଏଠି ବହୁତ ମାନେ ପାଖାପାଖି ବହୁତ ଗୁଡ଼ା ଜାଗା ଅଛି। ଆଉ ବହୁତ ମାନେ କହିବାକୁ ଗଲେ ଏଠି ତ ପ୍ରାୟ ପୁରୁଷୋତ୍ତମପୁର ଆପଣ ଯେଉଁ କହିଲି, ତାରାତାରିଣୀ ମନ୍ଦିର ପାଇଗଲେ। ତାପରେ ଏଠି ଗୋଟେ ଆପଣ ଏନ୍ଏଚ୍ରେ ଯେଉଁ ଯିବେ, ଏନ୍ଏଚ୍ରେ ଗଲେ ଗୋଟେ ଜାଗା ପଡ଼ିବ ରଣା, ରଣା ନା ରଣ୍ଢା, ରଣ୍ଢା, ରଣ୍ଢା। ତ ରଣ୍ଢାରେ ଆପଣ ସେଠି ଅଛି ପଞ୍ଚମା ଶ୍ରୀ ଗଣେଶ ମନ୍ଦିର। ସେଇ ରଣ୍ଢାର ଜଷ୍ଟ ଟିକେ ଆଗକୁ ଯିବେ, ସେଠି ପଡ଼ିବ ମା ସିଦ୍ଧ, 2-3 କିଲୋମିଟର ବୋଧେ, ମା ସିଦ୍ଧ ଭୈରବୀଙ୍କ ମନ୍ଦିର, ଯେଉଁଠି ମୁଁ ଭିଡ଼ିଓରେ ଆପଣ ଦେଖିବେ ବ୍ରହ୍ମପୁର ପାର୍ଟ 1, ପାର୍ଟ 2। ଯଦି କି ନ୍ୟୁ ଭିଡ଼ିଓ ଦେଖୁଛନ୍ତି ଏଇଟା, ତାହେଲେ ଆପଣ ଯାଇକି ମାନେ ଆମର ସେଇ ଦୁଇଟା ଭିଡ଼ିଓରେ ଦେଖିବେ, ସେଠି ଜାଣିପାରିବେ। ସେଠି ତ ମୁଁ କହିଥିଲି କି 108 ଦେବାଦେବୀଙ୍କ ମନ୍ଦିର ଅଛି ତା ଭିତରେ, ସିଏ ଗୋଟେ ହେଲା। ଆଉ ଲୋକ ଭାବନ୍ତି କି ଚିଲିକା ଲେକ୍ଟା ଆକ୍ଚୁଆଲି ଗୋଟେ ହିଁ ମାତ୍ର। ଅଧେ ଲୋକ ତ ଟାମ୍ପରା ଲେକ୍ ବିଷୟରେ ଜାଣିନଥିବେ। ବହୁତ ସୁନ୍ଦର ଜାଗା, ବହୁତ ପର୍ଯ୍ୟଟକ ବି ବୁଲିବାକୁ ଯାଉଛନ୍ତି। ଆଜି ତ ରବିବାର, ଆଜି ତ ବହୁତ ଯାଇଥିବେ। ତ ସେୟା। ଆଉ ଗୋଟେ ଜାଗା ଯେମିତିକି ମୁଁ କହିଲି ଯାଇପାରିବେ। ଏଠି ତ ବହୁତ ପ୍ରତ୍ୟକ୍ଷ ଦେବତା ଦେବୀ ବି ମାନୁଛନ୍ତି ବହୁତ ଲୋକ। ଯେମିତିକି ମୁଁ ଗୋଟେ ଜାଗା ଯାଇଥିଲି, ଯେଉଁ ମହାମହୀ ଟେମ୍ପୁଲ ଗୋଟେ, ମହୁରୀ କାଳିଆ ଶକ୍ତିପୀଠ ଗୋଟେ, ଆଉ ଗୋଟେ ତୁମର ଆଉ ଗୋଟେ କ'ଣ ଗୋଟେ ଜାଗା ଥିଲା, ମନେ ପଡ଼ୁନି। ଏନିୱେ, ଏଠି ଦେବୀଙ୍କୁ ବହୁତ ମାନେ ମାନନ୍ତି ଲୋକ ଏଠି, ବ୍ରହ୍ମପୁର ଲୋକ। ତ ଏଠୁ ଆପଣ ଭାଇଜାକ ଉପରେ ବି ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେଇଟା ହିନ୍ଦୀରେ ଅଛି, ଦେଖିପାରିବେ। ଭାଇଜାକ, ଭାଇଜାକ ଏଠୁ 260 କିଲୋମିଟର ହେବ। ମ୍ୟାପ୍ରେ ଆପଣ ମାରିକି ଦେଖିପାରିବେ। ଆଉ ଏଠି ତ ସବୁ ସୀମାଞ୍ଚଳ ଉପରେ ନଣ୍ଡା ହେଇତେ ଯାଆନ୍ତି। ଏଇ ତ ଯାଇଥିଲି ଜଷ୍ଟ କିଛି ଦିନ ତଳେ, ତାର ଭିଡ଼ିଓଟା ମୁଁ ଛାଡ଼ିଛି, ଆପଣ ଦେଖିଦେବେ ୟୁଟ୍ୟୁବରେ। ତ ସେୟା ହେଉଛି ଜିନିଷ। ବ୍ରହ୍ମପୁରରେ ଏଗୁଡ଼ା ଆହୁରି ଜାଗା ଅଛି। ଏଠି ଗୋଟେ ଅଛି ରାମଲିଙ୍ଗେଶ୍ୱର ପାର୍କ, ଯେଉଁଟା ଗୁଗୁଲ୍ ମ୍ୟାପ୍ରେ ମାରିକି ଦେଖିପାରିବ। ସେ ଇଏଟା ରାମଲିଙ୍ଗେଶ୍ୱର ପାର୍କଟା ଆକ୍ଚୁଆଲି ମାନେ ସେଇଟା କ'ଣ କହିଲ, ଯେଉଁ ଆମର ଲାଇଟ୍ ଶୋ କୋଣାର୍କ ଇଏରେ ଯେମିତି ହୁଏ, ପାଣି ଇଏରେ ଲାଇଟ୍ ଶୋ ଯେଉଁ ସେଇଭଳିଆ ଟାଇପ୍ର, ମାନେ ମୋସନେଟିକ୍ ନୁହେଁ, ମାନେ ପାଣି and water and light show ଟାଇପ୍ର ସେ ଜିନିଷଟା। ତ ବ୍ରହ୍ମପୁର ବି ମାନେ ଓଡ଼ିଶା ଭିତରେ ବ୍ରହ୍ମପୁରରେ ବି ଏତେ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଏଠି ଗୋଟେ ଫେମସ୍ ହେଉଛି ଯେଉଁ ବୁଢ଼ୀ ଠାକୁରାଣୀ ଯାତ୍ରା। ଆମେ ତ ସେଇଟା ଯାଇପାରିଲୁନି, କାହିଁକିନା ପ୍ରବଳ ଭିଡ଼ ହେଉଛି। ସେଇଟା ଗୋଟେ ମାସ ବି ପୁଣି ଚାଲୁଛି। ବ୍ରହ୍ମପୁର ବାସିନ୍ଦା ସେଇଟା ଆମର ଯେମିତି ଭଦ୍ରକରେ କାଳୀ ପୂଜା, ସେମିତି ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ଯାତ୍ରା, ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଆଉ ଏବେ ତ ଏଇ ମଝିରେ ରିସେଣ୍ଟଲି ତାଙ୍କର ଯେଉଁ ଦଣ୍ଡଯାତ୍ରା ହୁଏ, ସେଥିରେ ଯେମିତି ମାନସିକ ରଖିକି ନିଜକୁ ଦଣ୍ଡ କରିକି, ମାନେ ନିଜକୁ ଦଣ୍ଡ ଦେଇକି ନିଆଁ ଉପରେ ଚାଲିବା କି ଏମିତି ଗୋଟେ ବହୁତ ପ୍ରକାର ଜିନିଷ, ସେଗୁଡ଼ା ଆମ ଏଠି ଏପଟେ ହୁଏ ନା, ମାନେ ଭଦ୍ରକ ସେପଟେ ଏତେ, ବାଲେଶ୍ୱର ଆମର ସେଠି ଦାସୀ ଭାଷୀ ଅଛନ୍ତି ଏତେ। ଏଗୁଡ଼ା ହୁଏ ନା। କିନ୍ତୁ ଏଇ ଜିନିଷ ଗୁଡ଼ାକ ଯେଉଁ ଯେମିତିକି କଣ୍ଟା ଛାଲରେ, ମାନେ କଣ୍ଟା ଯେଉଁ ବବୁଲ, କଣ୍ଟା ଗଛ ଯେଉଁ ଲେମ୍ବୁର, I think ବୋଧେ ଲେମ୍ବୁ କି ବବୁଲ କାଣ୍ଟା ଯେଉଁ, ସେ କଣ୍ଟା ଉପରେ ଚାଲିବା କି ଅଙ୍ଗାର ଉପରେ, ଯେମିତି କୋଇଲା ଅଙ୍ଗାର ଉପରେ ଚାଲିବା, ବାପରେ କି ଖରା। ତ ଏଇଭଳିଆ ଟାଇପ୍ର ମାନସିକ ପୂରଣ କରିବା ପାଇଁ, ନିଜର ମନସ୍କାମନା ମାଆଙ୍କ କତିରେ ପୂରଣ କରିବା ପାଇଁ, ମା କାଳୀଙ୍କ କତିରେ ଏଇଟା ଦଣ୍ଡଯାତ୍ରାଟାକୁ। ତ ବ୍ରହ୍ମପୁର ଯଦି ଅନୁଭୂତି ଆପଣ ନେବା ପାଇଁ, ମାନେ ଟ୍ରାଭେଲ୍ କରିକି ଏଠି ଚାହୁଁଛନ୍ତି ଇଏ କରିବା ପାଇଁ, ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ତ ଭଲ, କାହିଁକିନା ସେଇଠୁ ତ 160 କିଲୋମିଟର। ଭଦ୍ରକରୁ ଯେଉଁମାନେ ଆସିବେ 300 ଟ୍ରେନ୍ କରିକି ଆସିବାକୁ ପଡ଼ିବ। ଆଉ ଏଭଳିଆ ଜିନିଷ ବାଲେଶ୍ୱର ଫାଲେଶ୍ୱର ଏମାନେ ତ ଯାହାହେଲେ ଏଠି ଆସିକି ହୋଟେଲ ଫୋଟେଲରେ ରହିବାକୁ ପଡ଼ିବ, ନହେଲେ ଆକ୍ଚୁଆଲି ସବୁ ଲୋକ ଭାବିଛନ୍ତି କ'ଣ ବ୍ରହ୍ମପୁରରେ କେବଳ ତାରାତାରିଣୀ ଗୋପାଳପୁର ବିଚ୍ ପାଇଁ ଫେମସ୍ ନା, ଏଠି ବହୁତ ଜାଗା ଅଛି, ଏଭଳିଆ ବହୁତ ଜାଗା ଅଛି। ମାନେ ମୁଣ୍ଡ ଖରାପ ହେଇଯିବ। ମୁଁ ବି ଜାଣିନଥିଲି ଏତେ ଜାଗା ବିଷୟରେ। ଆଉ ଏଇଟା ସବୁ କିଏ ବୁଲାବୁଲି ଦ୍ୱାରା ଜଣାପଡ଼ିଲା। ଲୋକ ଯେମିତି ବୁଲିବାକୁ ନେଲେ କେତେଟା 20 କି 15ଟା ଜାଗା ଏଇଭଳିଆ ବୁଲା ହେଇଛି। ତ ଏନ୍ତା ହେଉଛି କଥା, ଆଉ କ'ଣ। ଭାଇଜାଗରେ ଯେଉଁ ଯାଇଥିଲୁ ସେଠି ବି ସୀମାଞ୍ଚଳମ୍ ଟେମ୍ପଲରେ ଓଡ଼ିଆରେ ବି ଲେଖା ହେଇଥିଲା, କିନ୍ତୁ ସେ ଓଡ଼ିଆରେ ବହୁତ ମିଷ୍ଟେକ୍ସ ଥାଏ। ସେଠି ଯେହେତୁ ଓଡ଼ିଆ ଲୋକ ବେଶୀ ଟିକେ ବୁଲିବାକୁ ଯାଉଛନ୍ତି, ଆଉ ସେଟା ମାନେ ଯେମିତି ଆମର ପୁଷ୍କର ମନ୍ଦିର ବ୍ରହ୍ମାଙ୍କର ଗୋଟିଏ ମନ୍ଦିର, ସେଇଭଳିଆ ସୀମାଞ୍ଚଳମ୍ ଯେଉଁଟା, ସେଟା ହେଉଛି ନାରାୟଣଙ୍କର ନୃସିଂହ ଅବତାରଙ୍କର ଗୋଟେ ମନ୍ଦିର, ସେଟା କେବଳ ଓନ୍ଲି। ଆଉ ସେଠି ଏମିତି କିଛି ଏତେ ମାନେ ନାହିଁ। ବହୁତ ବଢ଼ିଆ ଜାଗା। ସାଉଥ୍ ଟେମ୍ପଲ୍ ଗୁଡ଼ାକ ଆକ୍ଚୁଆଲି ବହୁତ ଭଲ କରନ୍ତି, କିନ୍ତୁ ତାଙ୍କ ଟଏଲେଟ୍ ଗୁଡ଼ା ଏତେ କଦର୍ଯ୍ୟ କାହିଁ କରିଦିଅନ୍ତି ମୁଁ ଜାଣିପାରେ ନା। ଟଏଲେଟ୍ ଗୁଡ଼ାକ ତିରୁପତି ମନ୍ଦିର ଟଏଲେଟ୍ ଟିକେ ଭଲ ଅଛି I think. ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରହିଲା। ଆଉ ଆଗକୁ ଭାବୁଛି ମୋର ଚେନ୍ନାଇ ସାଉଥ୍ ଟ୍ରିପ୍ ଉପରେ, ସାଉଥ୍ ଟ୍ରିପ୍ ଉପରେ ଗୋଟେ ଦୁଇଟା ଭିଡ଼ିଓ କରିବି। ଯଦି ଆପଣ ଏ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ଲାଇକ୍ କରନ୍ତୁ, ଆଣ୍ଡ ମୋର ଅଦର ଯେତିକି ଟ୍ରାଭେଲ୍ କଣ୍ଟେଣ୍ଟ ଉପରେ ମୁଁ ସର୍ଟସ୍ କି ଭିଡ଼ିଓ ଛାଡ଼ିଛି ସେଗୁଡ଼ାକୁ ବି ଦେଖନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Bye bye.